ଆଜ୍ଞା କହିପାରିବେ ଆମ ଆଠଗଡର ନାଁ ଆଠଗଡ କାହିଁକି? ଭୁବନେଶ୍ୱରରୁ 45 କିଲୋମିଟର ଦୂରରେ ଥିବା ଆମ ଅଞ୍ଚଳ କେଉଁ 8ଟି ଗଡକୁ ନେଇ ତିଆରି ହୋଇଛି ଜାଣନ୍ତି କି? ଏକରେ ନିଜିଗଡ ବା ଜଗନ୍ନାଥ ପ୍ରସାଦ, ଯାହାକି ଆମ ଆଠଗଡ ଟାଉନ। ଦୁଇରେ ମହାନଦୀ କୂଳରେ ଥିବା କଖଡି ବା ବିଶ୍ୱନାଥ ପ୍ରସାଦ। ଏହା ଥିଲା ସେତେବେଳେ ଆଠଗଡର ବ୍ୟବସାୟିକ ପେଣ୍ଠସ୍ଥଳ। କଖଡିର ଆରାଧ୍ୟ ଦେବତା ହେଲେ ମହାପ୍ରଭୁ ଶ୍ରୀ ଧବଳେଶ୍ୱର। 3ରେ ସାପୁଆ ନଦୀ କୂଳରେ ଅବସ୍ଥିତ ଘଞ୍ଚ ଜଙ୍ଗଲପୂର୍ଣ୍ଣ ଅଞ୍ଚଳ ଜେନାପଦା ବିଶ ବା ଜେନାପଦା। 4ରେ ମହାନଦୀ ସଂଲଗ୍ନ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ମେଘା। 5ରେ କଣ୍ଟିଆନାଳ ଓ ବଡଜୋର ନାଳର ସଙ୍ଗମ ସ୍ଥଳରେ ଅବସ୍ଥିତ ଗୌଡଝରି ବା ତଳଗଡ଼। 6ରେ ଆଠଗଡ଼ ଓ ଢେଙ୍କାନାଳ ସୀମାରେ ଥିବା ରାଜକୁରି ବା ଶରଣଗଡ଼। 7ରେ ମହାନଦୀ ଓ ସାପୁଆ ନଦୀର ସଙ୍ଗମ ସ୍ଥଳରେ ଥିବା ଆମ ଆଠଗଡ଼ର ସବୁଠୁ ଶସ୍ୟ ଶ୍ୟାମଳା ଅଞ୍ଚଳ ବଳରାମ ପ୍ରସାଦ। 8ରେ ଆଠଗଡ଼ର ପୂର୍ବ ଭାଗରେ ଥିବା ଆଠଗଡ଼ର ସବୁଠୁ ଶିକ୍ଷିତ ଅଞ୍ଚଳ ନଅବେଢାଗଡ଼। ବଉଳ ଦେବୀ ନଅବେଢାଗଡ଼ର ଅଧିଷ୍ଠାତ୍ରୀ ଦେବୀ।